नमस्कार न्यूज 27 ओडिसा रो आपण मानन को स्वागत करूची मो स्वप्ना देखंतो पुरी जिला खबर कोविड 19 टीकाकरण कार्यक्रम रो ड्राई रन पूर्वाभास अनुष्ठित कोविड 19 टीकाकरण कार्यक्रम रो ड्राई रन बा पूर्वाभास बळिया पंडा स्थित सहरांचल प्राथमिक स्वास्थ्य केंद्र दोळकणा ठारे अनुष्ठित होईची जिलापाल श्री समर्थ वर्मा पूर्वाभास निमन्ते भित्तिभूमि प्रस्तुति रो जांच करबा सह ଉପଲବ୍ଧ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପ୍ରକୃତ ଟିକାକରଣ ବେଳେ ଆବଶ୍ୟକ ବ୍ୟବସ୍ଥା ଓ ପ୍ରକ୍ରିୟା ସହ ସୁପରିଚିତ କରିବା ପାଇଁ ଏଭଳି ଡ୍ରାଏ ରନ୍ କରାଯାଉଛି। ଆଜିର ଏହି ପୂର୍ବାଭାସରେ 25 ଜଣ କୋଭିଡ୍ ଯୋଦ୍ଧା ସାମିଲ ଥିଲେ। ଏଥିରେ ଡାକ୍ତର, ଫାର୍ମାସିଷ୍ଟ, ପାରାମେଡିକ୍ସ, ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ସାମିଲ ଥିଲେ। ଏଥିସହ ଗୋପସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ପୂର୍ବାଭାସ ଅନୁଷ୍ଠିତ ହୋଇଛି। ଏଥିରେ ମଧ୍ୟ 25 ଜଣ କୋଭିଡ୍ ଯୋଦ୍ଧା ସାମିଲ ଥିଲେ। କୋଭିଡ୍ ଟିକା ଉପଲବ୍ଧ ହେଲେ ଜିଲ୍ଲାରେ ପ୍ରାଥମିକ ଭାବେ 10,787 ଜଣଙ୍କୁ ଟିକା ପ୍ରଦାନ କରାଯିବ। ସେଥିମଧ୍ୟରୁ 5,149 ଜଣ ଅଙ୍ଗନବାଡ଼ି କର୍ମୀ, 1,535 ଜଣ ଆଶା, 196 ଜଣ ଡାକ୍ତର, 3,611 ଜଣ ପାରାମେଡିକ୍ କର୍ମଚାରୀ ଏବଂ ବେସରକାରୀ ଡାକ୍ତରଖାନାର 296 ଜଣ ସାମିଲ ରହିବେ। ପ୍ରଥମ ଟିକା ପ୍ରଦାନର 27 ଦିନ ପରେ ଦ୍ୱିତୀୟ ଟିକା ଦିଆଯିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ର, ଡକ୍ଟର ସୁନୀଲ ତରେଇ, ଡକ୍ଟର ଜିତେନ୍ଦ୍ର ମହାନ୍ତି, ଡିପିଏମ୍ଟି ନାରାୟଣ ରାଓ, ଏପିଏମ୍ ଶ୍ରୀ ସନ୍ତୋଷ ମିଶ୍ର, ଡିଡିଏମ୍ ଶ୍ରୀ ସୁଦାମଚରଣ ମହାରଣା, ଶ୍ରୀ ପ୍ରତୀକ, ଶ୍ରୀ ଚନ୍ଦନ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।